ତ ଏତେ ବି ଖାସ ଲାଗିଲାନି ଖାଇବା ଭାଇ, ମାନେ ସଣ୍ଡେଟା ପୁରା ବେକାର ହେଇଗଲା। ନମସ୍କାର ଜୟ ଜଗନ୍ନାଥ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଆଜି ହଉଛି ସଣ୍ଡେ, ଆଜି ଆମେ ସଣ୍ଡେରେ ବାହାରି ହେଇଛୁ ସମସ୍ତେ ମିଶିକି। କଣ ଦେଖିବି ହଁ ଦିଦି କି ଦେଖାଯିବ ଦିଦି କଣ ଦିଦି ବା କହୁଛ ଏଟା କଣ ଲାଗିଛି ଏଟା କ୍ୟାମେରା କଣ ଲାଗିଛି କ୍ୟାମେରା କଣ କହୁଛୁ ମାମା କ୍ୟାମେରା କ୍ୟାମେରା ଦିଦି ପାଠ ପଢୁଛୁ ନା ଆଉ ଏଟା ଏଟା କ୍ୟାମେରା ହଁ କିଏ ଲଗେଇଛି ଏଟା ପାପା। ତ ଆମେ ମାନେ ବାହାରି ହେଉଛୁ ଏବେ ମୁଭି ଦେଖିବା ପାଇଁ। ମୁଭି ନାଁ ହେଉଛି ଆମର କୁମ୍ଫୁ ପାଣ୍ଡା 4 ହେଲା। 1, 2, 3 ମୁଁ ସବୁ ଯାକ ଦେଖିଛି ଭାଇ। ଆନିମେଟେଡ୍ ମୁଭି ତ ପୁରା ଲଭ। ପ୍ରିୟା ତୁ ଦେଖିଛୁ ତୁଇ ଫାଷ୍ଟ ଦେଖିଛି ଆଉ ଫାଷ୍ଟ କୋଉଟା କହିଲୁ ଯୋଉମାନେ ନୂଆ ଭିୟର୍ସ ମୋର ଯୋଉମାନେ ନୂଆ ନୂଆ ସବସ୍କ୍ରାଇବ କରୁଛନ୍ତି ମୋ ଚ୍ୟାନେଲକୁ ସେମାନେ ଜାଣିନଥିବେ ମାମା କି ମାମା ହଉଛି ମୋର ଭାଣିଜୀ। ତ ଆମେ ମିଶି ଯାଉଛୁ ଯେହେତୁ ଆନିମେଟେଡ୍ ମୁଭି ତ ଏଥିପାଇଁ ଛୋଟ ଛୁଆ ଆରାମସେ ଏନ୍ଜୟ କରିବ ଆଉ। ତ ଚାଲନ୍ତୁ ଯିବା। କେଶରେ ଅଛି 12:10 ଟାଇମ୍ ହେଲାଣି 11:30 ଘରୁ ଜଷ୍ଟ ଏବେ ବାହାରିଲୁ। କଣ କହୁଛୁ ତୁ ଆଲୁ ଖାଉନୁ ଆଉ ଏମିତି ବି ଆମେ ଏତେ ବି ଖରାପ ପ୍ୟାରେଣ୍ଟସ ନୁହଁ ଯେ ତାକୁ ମୁଁ ବଡ ହେଲେ ଶିଖେଇବିନି କି ତମେ ତମେ କୁହ ବଡ ମାନେ ଆଉ 1 ଇୟର ଭିତରେ ତମେ କହିବେ। ଆପଣ ବ୍ଲଗ ନିଶ୍ଚିତ ଦେଖୁଥିବେ 1 ଇୟର ଭିତରେ ସେ ତମେ ହିଁ କହିବ କାହିଁକିନା ମୁଁ ତାକୁ ଶିଖାଏ। କିନ୍ତୁ ମୋ ଫିଲିଂ କଥା କହୁଛି ମୁଁ ତ ଚାହୁଁଛି ସବୁବେଳେ ମତେ ପରି ତୁ ହିଁ କହୁ ମାନେ ଭାଇ ମତେ ତୁ ହିଁ ସେ କହୁ ହେଲା ମୋର ତୁ ଶୁଣିବାକୁ ଇଚ୍ଛା ଅଛି ଭାଇ। ତୁ ରେ ଯୋଉ ଗୋଟେ ନିଜର ନ ଥାଏ ସେଟା ତମେ ଆସେନି ଖୋଲା କଥା କହୁଛି। ହଁ ଅଲଗା ଲୋକଙ୍କୁ ସେ ରେସ୍ପେକ୍ଟ କରିବ ଗୋଟେ ତମେ କହିବ ଅଲଗା ଜିନିଷ ଭାଇ ମତେ ସବୁବେଳେ ତୁ ରେ କହୁ ଆଉ ତାର ଟାଇମ୍ ଆସିଲେ ବି ମାନେ ଯେତେବେଳେ ସେ ବଡ଼ ହବ ସେ ଅଟୋମେଟିକ ତମେ ହିଁ ପଳାଇ ଆସିବ ଠିକ ନା ନାହିଁ ଟାଇମ୍ ଅନୁସାରେ ସେ ଯିବା। ସେ ଛୋଟ ଛୁଆଟା ତାକୁ ମୁଁ ଏତେ କିଛି ଶିଖିବା ଚାହୁଁନି ଏବେ ସିଏ ଭାଇ ଏବେ ଖାଲି ଗୋଟେ ଗୋଟିଏ ଲାଇନ୍ରେ କହିଲେ ନା ସେ ପର୍ଯ୍ୟନ୍ତ ଡିଫରେନ୍ସ ଜାଣିନି ବଢିବ ଆଉ ସେ ପାଠ ବି ପଢିବ ସବୁ ହବ ଆଗକୁ ଆଗକୁ ସବୁ ଧୀରେ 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 ହବ। ଏବେ ପାଇଁ ସେ ଛୋଟ ଛୁଆ ଭାଇ ତା ଜୀବନଟା ତାକୁ ଏବେ ବଞ୍ଚିବାକୁ ଦିଅ ନା କଣ ସେ ଯେମିତି ଚାହୁଁଛି ସେ କରୁ ସାଙ୍ଗେ ସାଙ୍ଗେ ନା ସବୁ ସାଙ୍ଗେ ସାଙ୍ଗେ ଶୁଣିକି ସବୁ ଜାଣିଦଉଛି। ତୁ ମତେ ତୁ ମତେ ଆଜି ତୁ କହିବୁନି ଟ୍ରାଫିକ ପୁରା ରସ ସଣ୍ଡେରେ ତ ଅଧିକା। ଦେଖନ୍ତୁ ଏ ଯୋଉ ଡିଭାଇସଟା ଲଗେଇଛି ଏ ଡିଭାଇସଟା ଆପଣ ନୂଆ ଦେଖୁଥିବେ ଡ୍ୟାସବୋର୍ଡରେ ଅଲଗା ଅଲଗା ଲାଗୁଥିବ। ତ ଆ ଉପରେ ଗୋଟେ ଡିଟେଲ ଭିଡ଼ିଓ ଅଛି ଠିକ ଅଛି ବାସୁଦେବ ଅଫିସିଆଲ ଆସିବ ଭିଡ଼ିଓ ମାନେ ସୁଟ୍ ହେଇଛି ଖାଲି ଏଡିଟ୍ ହବ ବୋଧେ କାଲି ଭିତରେ ଆସି ପହଞ୍ଚିବ ପହଞ୍ଚିବ କହୁଛି ମାନେ ଅପଲୋଡ଼ ହେଇଯିବ ଦେଖିବେ ବଡ଼ ଡିଭାଇସ୍ ହେଲା। ଆଉ ଗୋଟେ ଜିନିଷ ଆଣିଛନ୍ତି ପରି ଆମର ବଡ଼ ପିଲା ହେଇଗଲାଣି ଯେମିତି ସବୁବେଳେ କୁହେ ତାର ହେଇଗଲା ମଣ୍ଟେସରୀ 2 ତତେ କିଏ କହୁଛି ଲାଇକ୍ ସେୟାର କରିବା ପାଇଁ ଗୋଟେ ଶିଖି ହେଇଛି ଆଉ ତୋର କିଛି କହିବା ଦରକାର ଯାହାକୁ ଭଲ ଲାଗିବ ସେ ଲାଇକ୍ କରିବେ ସେୟାର କରିବେ କଣ ମନ୍ଦିର ଗଲୁ କଣ ଗୋଟେ ଭଲ ଦିନ କି ଜାଗର ଫାଗର ଜାଗର ଏସବୁ ଜିନିଷ ତ ଗୋଟେ ଗୋଟେ ମଝିରେ ମଝିରେ ଡେଲି ବ୍ଲଗ ଆସିବ ଆଉ ତ ଟେନସନ ହବ ନାହିଁ ଆଉ ସମସ୍ତେ କମେଣ୍ଟ କରୁଛନ୍ତି ଟାଇମ ହେଇନି ଏଗାର 43 ହେଇଯିବା 12:10 ହେଇଠି ବା ଏଇ ପାଖରେ ଆଉ କେତେବେଳେ ହେଇଗଲୁଣି ଆମ ପାଖରେ ପୁରା ଆଉ। ଆପଣ ମାନେ କମେଣ୍ଟ କରୁଛନ୍ତି ମାମା ଏସବୁ ମାନେ କଣ ପାଇଁ ଯାଆନ୍ତିନି ଆକ୍ଚୁଆଲି ତାର ଏକ୍ଜାମ ପାଠ ପଢା ସବୁ କିଛି ରୁହେ ରବିବାର ବୋଲି ଛୁଟି ଆସୁଛି ଆଉ ସେମିତି ବୋଉ ଜମା ଛାଡ଼େନି ମୁଁ ତ ବଡ ଗ୍ରାଜୁଏସନ ପାଠ ପଢିଥିଲି ଦେଖିନଥିଲି ମାନେ ତମ ସହିତ ଫାଷ୍ଟ ହେଇଛି ମୁଁ ଆଉ
ସିଏ ତ ଏବେ 6 7 ହେଲା ତାଙ୍କର ଦେଖୁଛୁ ବାବା ବାନ୍ଧ ନାଇଁ ବାଦଲ ମାନେ ମୁଁ କଲେଜ ଯାଇକି ବି ଯାଇନଥିଲି ସିଏ ଏବେ ଯାଉଛନ୍ତି କଣ ଅସୁବିଧା କଣ ହେଲା ପରେ ତ ଜାଣିପାରୁନି କହୁଛି ମୁଁ ଟିଭି ଦେଖିବାକୁ ଯାଉଛି ପାଣ୍ଡା ଦେଖିବ ସେ ତ ଫାଇନାଲି ଆମେ ଆସି ପହଞ୍ଚିଯାଉଛୁ କେଶରୀ ଟକିଜରେ ଆଜି ବହୁତ ଦିନ ପରେ କେଶରୀ ଆଇଲି ମୁଭି ବହୁତ ହେଲା ମୁଭି ଆମେ ଦେଖିନଥିଲୁ ନା ଲାଷ୍ଟ ଗୋଟେ ଦେଖିଥିଲେ ନା ନା ଏଠି ଦେଖିନଥିଲି ମହାରାଜା ଦେଖିଲି ପାଣ୍ଡା ଧୀରେ ଯା ଧୀରେ ଯା ପାଣ୍ଡା ହଉଛି ଦେଖିବା ପାଇଁ ପରେ ଗ୍ଲାସ୍ ଅଲଗା ଛୋଟ ଛୁଆମାନଙ୍କ ପାଇଁ ବା ଆମର ସବୁ ଅଲଗା ଆଉ ଦେଖ କୁମ୍ଫୁ ପାଣ୍ଡା ଦେଖିବା ସେଠି ଚାଲ ସେଠି ଚାଲ ଫଟୋ ଉଠେଇ ଚାଲ ହଁ ଦେଖ ପୁଅସ ଦେଖ ହେଲା ଆରେ ଗୋଡ଼ ବଙ୍କିଯିବ ଏଇଟା କ'ଣ ଶିଖିଲୁ ତୁ ବଙ୍କିଯିବ ରେ ଭାଇ ଆଜି ଆଜି ଭିତରେ ଯା ଆରେ ପପକର୍ନ ନେଇଯାଉନୁ ପପକର୍ନ ନେଇଯା ପରି ହଁ ହଁ ଗୋଟେ ମସଲା ପପକର୍ନ ଗୋଟେ ଦେଇଦିଅନ୍ତୁ ଆଉ ଏଇଟା ଦେଇଦେବେ କ'ଣ କହିଲେ ଡାଏଟ୍ କୋ ଗୋଟେ ତ ତୋ ଭିତରେ ଆସି ବସି ହେଇଛୁ ଆଡ୍ ଚାଲିଛି ଏଇଟା କିଙ୍ଗକଙ୍ଗଟା ଦେଖନ୍ତୁ କିଙ୍ଗକଙ୍ଗ ଟ୍ରେଲର୍ଟା କଷ ଆଗୁ ଆସୁଛୁ ଆରେ ଦେଖାହଉଛୁ ତ ଠିକ୍ରେ ହଁ ସାଇଡ଼୍ରେ ବସ ଜାଗା ହେଇଯିବ ଜଣ ହେଇଯିବ ତ କେମ୍ ଲାଗୁଛୁ ପରେ କେମିତି ଲାଗୁଛି କ'ଣ ପାଣ୍ଡା ତ ଇଣ୍ଟରଭାଲ ହେଇଗଲା ସିଏ ଦେଖୁନି ପରି ମାମା ଦିଦି ପାଇଁ ଆଣିଛି ଚିଜ୍ ବଲ୍ ଚାଲ ଭିତରୁ ଚାଲ ଷ୍ଟାର୍ଟ ହେଇଗଲାଣି ଚାଲ ଚାଲ ଫାଇନାଲି ମୁଭି ଖତମ କେମିତି ଲାଗିଲା ମୁଭି ରେଡ଼ି ପୁରା ପୁରା ମସ୍ତ ମାମା କେମିତି ଲାଗିଲା କ'ଣଟା ଭଲ ଲାଗିଲା କୋଉ ସିନ୍ଟା କ'ଣ ହେଲା ପାଣ୍ଡା ଭଲ ତତେ କ'ଣଟା ଭଲ ଲାଗିଲା ସେଇଟା ଭଲ ଲାଗିଲା ଆଉ ସବୁଠୁ ମଜା ଜିନିଷ ହେଲା କ'ଣ କହିଲେ ସବୁ ମାନେ କ'ଣ କହିଲେ ଆସିଥିଲେ ଫ୍ୟାମିଲି ବାଲା ନା ଛୋଟ ଛୁଆ ପୁରା ଭର୍ତ୍ତି ମଜା ଲାଗିଲା ଦେଖିବା ପାଇଁ ଯିବା କୋଉଠି ଗୋଟେ ଖାଇପିଇକି ଯିବା ଆଉ କଣ ଖାଇବୁ କହ ମାମା ମାମା ବାଟରୁ ଗୋଟେ ବାହାରିବ ବିରିୟାନୀ ବିରିୟାନୀ ଆଉ କଣ ମଟନ ଖାଇବୁ ଘରେ ପ୍ରାୟ ଟାଇମ ହେଲାଣି ନା ରୋଷେଇ କଣ ଖାଇବୁ କଣ ଖାଇବୁ କହ ସେ ଅନୁସାରେ ଯିବା କହୁନୁ ଫ୍ରାଇଡ୍ ରାଇସ୍ ମୁଭି ଗୋଟେ ଜିନିଷ ନା ମାଇଣ୍ଡଟାକୁ ରିଲାକ୍ସ କରିଦିଏ ଯେତେ ଟେନସନ୍ ନିଜ କାମ ଯାହା ବି ଯେତେ ସବୁ ଥାଉ ଗୋଟେ ଥାଏ ନା ଗୋଟେ ଏମିତି ଗୋଟେ ଡିଭାଇସ୍ର ରିଷ୍ଟାର୍ଟ ବଟନ୍ ଥାଏ ସେଭଳିଆ ଗୋଟେ ଯେଉଁ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ଯାହା ବି ଦେଖିବେ ନା ପୁରା ଗୋଟେ ମାଇଣ୍ଡଟା କ'ଣ କହିଲେ ଗୋଟେ ଅଲଗା ଦୁନିଆ ପଳେଇବ ପୁରା ରିଲାକ୍ସ ହେଇଯିବ ତାପରେ ପୁଣି ନିଜ କାମ ଉପରେ ବ୍ୟାପକ ସେଇଟା ହେଲା କଥା ଆଉ ତ ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ ଆଉ ହଁ ଦୟା ଯେଉଁ ଜାଗାକୁ ଆମେ ଯାଉଛୁ ସେଇଟା ହେଉଛି ଆମ ଟାଇମ୍ର ଜାଗା ମାନେ ସେ ହୋଟେଲଟାକୁ ସମୟ ଜାଣିଥିବେ ସେଇଟା ହେଉଛି 90s ର ଯେଉଁ ପିଲାମାନେ ସବୁ ସେତେବେଳେ ଯାଆନ୍ତି ନା ଖାଇବା ପିଇବା କରିବା ପାଇଁ ତ ସେ ଜାଗା ହୋଟେଲ ଚାଲି ଯେଉଁ ବମିଖାଲ ପାଖରେ ପୁରା ୟଙ୍ଗଳରେ ଆମେ ମାନେ ଚାଲିରେ ବହୁତ ଥର ଯାଇ ଖାଇଛୁ ହେଲା ହୋଟେଲ ମାନେ ମୁଁ ମାନେ ବୋଧେ କେତେ ଛଅ ଥର ଆମେ ଯାଇ ଖାଇଛୁ ନା ବ୍ୟସ୍ତ ରହୁ ନା ଆଉ ଏବେ ମାନେ କହିବାକୁ ଗଲେ କେତେ ବର୍ଷ ପରେ ଆମେ ଯାଉଛୁ ଆଜି ପାଖାପାଖି ହଁ 10 ବର୍ଷ ହେଇଯିବ ନା ଆସିକି ପହଞ୍ଚିଗଲେ ହୋଟେଲ ଚାଲି ଆମେ ଭୁଲରେ ଆମ ଓଡ଼ିଶା ହୋଟେଲ ବସି ଯାଇଥିଲୁ ହେଲା ସାଇଡ଼ରେ ଅଛି ମୁଁ ଆଉ ଦେଖିନି ଉପରଟାକୁ ଦେଖୁଛୁ ତ ଭିଡ଼ ଆଉ ଗୋଟେ ଟେବୁଲ ଖାଲି ମିଳିଗଲା ପୁରା ହାଉସଫୁଲ୍ ହଁ ଆଜି ମାମା ପାଖରେ ପରି ବସିବ ସେପଟେ ବସୁନି ହେଉଛି ଆମେ ଜଣେ ଏକା ବସିବୁ ଏ ନାଇଁ ନାଇଁ ଥାଉ ଗୋଟେ ହେଇଯିବ ଦୁଇଟା ହେଇଯିବ ଆମର ଆମେ ସେଇ ଟେବୁଲରେ ବସ ଆଗରୁ ନା ଯେବେ ଆସେ ମନୋଜ ନାଇଁ ହଁ ନା ନା ଏତିକି ଲମ୍ବା ଥିଲା ନା ଏତିକି ଲମ୍ବା ଥିଲା ଲାଗୁଛି
ବୋଧେ ହଁ ଟିକେ ପଛକୁ ଟିକେ ଲମ୍ବା ଲାଗୁଛି ନା। ମାମା କହୁଥିଲା କ୍ରାବ୍ ଖାଇବ, କ୍ରାବ୍ ମସଲା 220, ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ହେଲା ଗୋଟେ 120, ଚିକେନ୍ ବିରିୟାନୀ 180, ଚିକେନ୍ ଚିଲ୍ଲି 150 ଏଥିରୁ ଗୋଟେ। କିରେ କ'ଣ ଚାଲିଛି, କ'ଣ କ'ଣ ଚାଲିଛି? ରେଡ଼ି ଚିଲ୍ଲି ଚିକେନ୍ ଫ୍ରାଏଡ଼୍ ରାଇସ୍, ହଁ ଏଇଟା ତୁ ନେଇଯା, ମୋତେ ଏଇଟା ଦେଇଦେ କ୍ରାବ୍ ଆସିଲା। ହଁ ମେନୁଟା ନେଇଯାଅ, ବାସ ହେଇଗଲା। ଆଉ କ'ଣ ନାନ୍ ଆସିଗଲା, କଙ୍କଡ଼ା, ଇଏ କେଉଁ କଙ୍କଡ଼ା କିରେ, ଛୋଟ କଙ୍କଡ଼ା ଦୁଇ ପିସ୍ ଛୋଟ ଛୋଟ, କ୍ରାବ୍ ମସଲା, ଫ୍ରାଏଡ଼୍ ରାଇସ୍, ଚିଲ୍ଲି ଚିକେନ୍, ବିରିୟାନୀ। ତ ଦେଖିବା କେମିତି କ'ଣ ଲାଗୁଛି ତନ୍ଦୁରୀ। ତ ସେଠି ଭାତ ଖାଇସାରିଲାନି ତ ମଗାଇଲି ଚିଲ୍ଲି ଚିକେନ୍। ଚିଲ୍ଲି ଚିକେନ୍ ଦେଖନ୍ତୁ ପୁରା ଡ୍ରାଏ ଡ୍ରାଏ କରୁଛନ୍ତି, ଆଉ ବେଶୀ କ'ଣ କହିଲେ ଅଏଲି ନାହିଁ ଦେଖିଲେ ତ। ଗୋପାଲ ହେଇଛି ଫ୍ରାଇଡ଼୍ ରାଇସ୍ଟା, ବିରିୟାନୀ ଭଲ ଲାଗୁଛି, ରାଇସ୍ ଭଲ ଅଛି, ପିସ୍ ଗୁଡ଼ାକ ପୁରା କତା ମାନେ କତା ପିସ୍ ଟେଣ୍ଡର ହେଇଥିଲେ ମାନେ ଟିକେ ହାର୍ଡ଼ ଲାଗୁଛି ମାନେ ଫ୍ଲେଭର୍ଟା ତ ରାଇସ୍ର ଯେତେବେଳେ ଭଲ ଲାଗିଲା। ହଁ ଆରେ ଭାଇ ଇଏ ଏତେ ଟାଣ କ'ଣ ହୁଏ ଏ ଲାଗୁଛି, କ'ଣ କହିଲୁ, ବାପରେ ବାପ ଭଲ ଲାଗୁଛି। ଇଏ ବୋଧେ ଅଲଗା ଚିକେନ୍ କିଛି ଆଣିକି ପୁରେଇକି ଦେଇଦିଅନ୍ତି ବୋଧେ, ଏଇଟା ବିରିୟାନୀ ଚିକେନ୍ ଦେଖେ ଏଇଟା ସଫ୍ଟ ଲାଗୁଛି, ଗୋଟେ ଗୋଟେ ଅଲଗା ଅଲଗା ଅଛି ଆଉ ବୁଝିଲ ତ, ସରିଯାଇଛି ବୋଧେ ମିଶେଇକି ଦେଇଦିଅନ୍ତି ଆଉ, ବୁଝିବା ଚାହୁଁଛନ୍ତି ଦେଖ ଏଇଟା ଟାଣ ଲାଗୁଛି, ଏଇଟା କେତେ ସଫ୍ଟ ଲାଗୁଛି, ଠିକ୍ ନା ନାଇଁ ସଫ୍ଟ ଲାଗୁଛି ନାଇଁ। ତ ଏତେ ବି ଖାସ ଲାଗିଲାନି ଖାଇବା ଭାଇ, ମାନେ ସନ୍ଡେଟା ପୁରା ବେକାର ହେଇଗଲା, ଯେଉଁ କହନ୍ତିନି ପେଟ ପୁରିଲା କିନ୍ତୁ ମନ ଶାନ୍ତି ହେଲାନି ସେଇ ସିଚୁଏସନ୍, ବୁଝିଗଲା ତ। ମାନେ ବାଗେଇକି ସବୁ ବନେଇଛନ୍ତି, ସେଟା ବିରିୟାନୀ ହଉ, ବିରିୟାନୀର ଫ୍ଲେଭର ଠିକ୍ ଠାକ୍ ଥିଲା, କିନ୍ତୁ ଚିକେନ୍ ପିସ୍ ଥିଲା ନା ରାଇସ୍ ବଢିଆ ଥିଲା, ମାନେ ଫାଷ୍ଟ ବାଇଟ୍ରେ ଭଲ ଲାଗିଲା, ତାପରେ ଚିକେନ୍ ଚାରି ପିସ୍ ଦେଲେ ଦୁଇ ପିସ୍ରୁ ସେଟା କଣ୍ଟା ପିସ୍ ତାର କିଛି ଲାଗିନଥିଲା, ଆଉ ଯୋଉ କଣ କି ସେଟା କି ପିସ୍ ବୋନ୍ଲେସ୍ ପିସ୍ ତାକୁ ବୋଧେ ଆପଣ ଦାନ୍ତ ଭାଙ୍ଗିଯିବ ଚୋବେଇଲେ। ମୁଁ ଚିଲ୍ଲି ଚିକେନ୍ ମୁଁ ଭାବିଲି ବୋଧେ ଖାଲି ବିରିୟାନୀରେ, କିନ୍ତୁ ଚିଲ୍ଲି ଚିକେନ୍ ଯେତେବେଳେ ମୁଁ ଦୁଇ ପିସ୍ ଖାଇଲି ଫାଷ୍ଟ ଭଲ ଲାଗିଲା, ଆଉ ତିନି ପିସ୍ ନା ଚାରି ପିସ୍ କେତେ ଛଅ ପିସ୍ ନା କେତେ ଥିଲା ଭିତରେ, ଆଉ ଯେହେତୁ ଭାଇ ମୋର ଏଇ ଗାଲ ନୁହଁ ପୁରା ଚୋବେଇ ଚୋବେଇ ଏତେ ଅବେ ଲାଗିଲା, ମୁଁ କହିଲି ପେଟରେ ଭାଇ ହଜମ ହଉନି ତାକୁ ମାନେ ଚୋବେଇକି ବାହାରେ ଫାଡ଼ିଦେଲି, ବୁଝିଲା ତ। ମାନେ ଏତେ ଖାସ୍ ନାହିଁ କିନ୍ତୁ ମାନେ ଯେଉଁ ପ୍ରୋସେସ୍ ଯେ ବନେଇଛନ୍ତି ପରଫେକ୍ଟ ବନେଇଥିଲେ, ମାନେ ଚିଲ୍ଲି ଚିକେନ୍ ଯେମିତି ବନେଇବା ତ ବଢ଼ିଆ ଲାଗୁଥିଲା, କ୍ୟାପ୍ସିକମ୍ ପିଆଜ ଯେମିତି ଥିଲା ବଢ଼ିଆ ଲାଗୁଥିଲା, କିନ୍ତୁ ମେନ୍ କଥା ଯେଉଁ ଚିକେନ୍ଟା ପକେଇଛନ୍ତି ଚିକେନ୍ଟା କ'ଣ ଏମିତି ଟାଣ ଲାଗୁଛି ମୁଁ ଜାଣିପାରୁନି। ପ୍ରୋସେସ୍ ମାନେ ପାଗ ଯେଉଁ କରିଛି ବାକି ରହିଲା ଫ୍ରାଇଡ଼୍ ରାଇସ୍, ଫ୍ରାଇଡ଼୍ ରାଇସ୍ଟା ପୁରା ଟପ୍ ହେଇଥିଲା, ବଢିଆ ଲାଗିଲା ହେଲା, କିଛି ଖରାପ ନା। ଆଉ ରହିଲା କ୍ରାବ୍, କ୍ରାବ୍ ପୁରା କାମ ନୁହଁ ହେଲା, ବିଲୋ ଆଭରେଜ୍, ଛୋଟିଆ ଛୋଟିଆ ସେ କାମ ନୁହଁ, କ୍ରାବ୍ ମସଲା ମସଲା ହିଁ ଖାଇବ, ଖାଲି ମସଲା ମାନେ ଗୋଟେ ଗୋଟେ ମସଲା ଥାଏ ନା ମାନେ ସେ ମସଲା ସବୁ ଚାଟି ଚାଟି ମାନେ ଖାଇ ହେଇଯିବ, କିନ୍ତୁ ଇଏ ନୁହଁ ସବୁ କ୍ରାବ୍ ଦେଖିଲେ ତ କେଡ଼େ କେଡ଼େ ପିସ୍ ସେ କ୍ରାବ୍ ର ବି ଟେଷ୍ଟ ନଥିଲା, ଟେଷ୍ଟ ନାହିଁ ବା ଟେଷ୍ଟଲେସ୍ ମାନେ କିଛି ନାହିଁ ନା। ତନ୍ଦୁର ନାନ୍ଟା ଭଲ ହେଇଥିଲା ହେଲା, ଚିକେନ୍ ବିରିୟାନୀର ରାଇସ୍ ବଢ଼ିଆ ଥିଲା, ମାନେ କହିଲେ ବିରିୟାନୀ ଫ୍ଲେଭର ବହୁତ ବଢ଼ିଆ, କିନ୍ତୁ ଚିକେନ୍ ଯେଉଁ ୟୁଜ୍ ହେଇଥିଲା ଗୋଟେ ଚିକେନ୍ ମାନେ ଭଲ ଅଛି, ଯେଉଁଟା ଆକ୍ଚୁଆଲି ବିରିୟାନୀର ଚିକେନ୍ ସେଇଟା ଭଲ ଅଛି, ମୋତେ ଲାଗିଲା ବୋଧେ ଏମିତି ମାନେ ଯେଉଁ କମ୍ପ୍ରମାଇଜ୍ କରି ଆଡଜଷ୍ଟ କରି ଦେଇଦିଅନ୍ତିନି ସେଭଳିଆ ଲାଗିଲା। ତ ଛାଡ଼ ଭାଇ ଏଇ ଜିନିଷଟା ମୁଁ କ'ଣ କହିଲେ ଯେତେବେଳେ କହିଲି ନା ଲୋକମାନେ କିଛି ଲୋକଙ୍କୁ ଭଲ ଲାଗେନି, ମାନେ ଯେଉଁଟା ଲାଗିଲା ମୁଁ ସେ ଜିନିଷଟା କହିଲି, 720 ବିଲ୍ ହେଲା। ଦେଖନ୍ତୁ ଆମେ ଆଜି ଗୋଟେ ସନ୍ଡେରେ ମୁଭି ଗଲୁ ଦେଖିବା ପାଇଁ, ଭାବିଲୁ ନାହିଁ ବହୁତ ପୁରୁଣା ଦୋକାନକୁ ଯିବୁ, ହୋଟେଲକୁ ଯିବୁ, ଖାଇବୁ, କିନ୍ତୁ କ'ଣ ହେଲା ଖାଇବା ଭଲ ନଥିଲା। ତ ମୁଁ ଗୋଟେ ଗୋଟେ ଜାଗାରେ କ'ଣ କି ମାନେ ସେଥିରେ ବେଶୀ କିଛି କୁହେନି, ଆ କ'ଣ କହିବି କିଛି ଲୋକ ଅଫେଣ୍ଡ ହେଇଯିବ ଭାଇ, କିନ୍ତୁ ଆକ୍ଚୁଆଲି କହିବା କଥା, କାହିଁକିନା ଯଦି ସେମାନେ ଆଡ଼ଜଷ୍ଟ କରୁଛନ୍ତି ଖାଇବାରେ ତ ପଇସାରେ ବି ନେବାରେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, 720 କାହିଁକି ଆଉ 5 ନେଇଯାଅ ନା କ'ଣ, ସେଥିରେ ତ ଆଡ଼ଜଷ୍ଟମେଣ୍ଟ ହେଉନି, ତାହେଲେ ଖାଇବାରେ କ'ଣ ପାଇଁ। ଦେଖ ଗୋଟେ ଲୋକ ଭାବି ଯାଇଛି ଫ୍ୟାମିଲି ନେଇକି ଖାଇବା ନା, ମାନେ କହିଲି ପୁରା ଖାଇଛୁ କିନ୍ତୁ ମନଟା ଶାନ୍ତି ନାହିଁ, ସେଭଳିଆ ଲାଗିଲା, ଲାଗୁନି କିଛି ଖାଇଲା ଭଳିଆ, ପେଟ ମାନେ ଖାଲି ବୋକକୁ ଆଡଜଷ୍ଟ କରିବା ପାଇଁ। ଆରେ ଭାଇ କଙ୍କଡ଼ା, ସେ କଙ୍କଡ଼ାର ପୁରା ଟୋଟାଲି ତାର ଆଉ ନାହିଁ ପୁରା, ମାନେ ସେ ଗଲାଣି, ସେ ଟଙ୍କାଟା ଖୋଜିବ ମାଛ ପୋଖରୀରେ, ହଁ ହଁ କଙ୍କଡ଼ା ଛାଡ଼ି ଦିଅନ୍ତୁ ହେଲା, ଫ୍ରାଇଡ଼୍ ରାଇସ୍ଟା ବଢିଆ ହେଇଥିଲା, ଯୋଉଟା ଭଲ ଭାଇ ସେଇଟା ଭଲ, ତନ୍ଦୁରୀ ରୁଟା ବି ବଢିଆ ହେଇଥିଲା, ଆଉ ବାକି ରହିଲା ବିରିୟାନୀ, ବିରିୟାନୀ ଫ୍ଲେଭର ରାଇସ୍ ବହୁତ ବଢିଆ ଥିଲା, କିନ୍ତୁ ଯୋଉ ଚିକେନ୍ଟା ପକେଇଥିଲେ ସେ ଚିକେନ୍ଟା ମତେ ଲାଗୁନି କାହିଁ, ମାନେ ଯୋଉ କହନ୍ତିନି ବିରିୟାନୀ ହାଣ୍ଡରୁ ଯୋଉ ବିରିୟାନୀ ଚିକେନ୍ ଭରେ ସେଇଟା ନଥିଲା, ଗୋଟେ ଅଲଗା ଟାଇପ୍ର ଆଡଜଷ୍ଟ କରି ଦେଇଦିଅନ୍ତି, କାହିଁକିନା ଗୋଟେ ବିଷୟ ତ କହିଲିନି ସେଟା ପୁରା ସଫ୍ଟ, ଆଉ ଗୋଟେ ପିସ୍ ପୁରା ଟାଣ ଟାଣ ମାନେ ମୁଣ୍ଡ ବାଡ଼େ ଦେଉନ ଫାଟିଯିବ ମୁଣ୍ଡ, ଏଇଭଳିଆ ଟାଣ ହେଲା। ଆଉ ଚିଲ୍ଲି ଚିକେନ୍ ସେଇଭଳିଆ ଦୁଇ ପିସ୍ ମତେ ବଢ଼ାଇ ହେଲା, ଚିଲ୍ଲି ଚିକେନ୍ ପାଗ ଭାଗ ମାପ ପୁରା ବୋବାଲ ଥିଲା, ମତେ ଯେମିତି ପସନ୍ଦ ହୁଏ, କିନ୍ତୁ ସେଇ ସେମ୍ କଥା ଚିକେନ୍ ହିଁ ନଥିଲା, ମାନେ ଯୋଉ ଭଲ ନଥିଲା। ଜିନିଷଟା କ'ଣ ହୁଏ କି ବଡ଼ କିଚେନ୍ ଏତେ ସାରା ଅର୍ଡ଼ର, ତ ଆଉ କ'ଣ କୁହାଯିବ ଏଠି। ମାମ
ଆମକୁ ପାଞ୍ଚ ଦଶ ମିନିଟ ଆଣି ସର୍ଭ କଲେ ସେଇଟା ପ୍ରୋବ୍ଲେମ ନାହିଁ, ଆଉ ପାଞ୍ଚ ମିନିଟ ନିଅ କିନ୍ତୁ ପରଫେକ୍ଟ ଖାଇବା ଦିଅ। ଲୋକ ଆସୁଛନ୍ତି ଭୋକରେ ଖାଇବାକୁ ମାନେ ସେ ଶାନ୍ତି ହବା ଦରକାର ନା କି ମନ ଇଚ୍ଛା ଖାଲି ଭାତ ଖାଇଦେଇକି ଆପଣ ଚିକେନ ବିରିୟାନୀ ଦେଇଛନ୍ତି ଚିକେନ ଖାଇବେନି ଖାଲି ରାଇସ୍ ଖାଇକି ଯିବେ। କାଲି କଣ ଲାଗିବ ଏଟା ମୁଁ ତା ପାଇଁ କିଛି କହିପାରିବିନି, ମାଗଦରା କହିଦେଉଛି। ଲୋକମାନେ କହିବେ ଯେ ନା ଆମକୁ ତ ଭଲ ଲାଗେ, କିଛି ଲୋକ କହିବେ ହଁ ଭାଇ ଆକ୍ଚୁଆଲି ଭଲ ଲାଗେନି। ହଁ ଆଜି ହାଉସଫୁଲ ଥିଲା ଜିନିଷଟା କଣ କହିଲେ, ଏବେ ଯାହା ମତେ ଲାଗିଲା ମୁଁ ସେଇଆ କହିଦେଲି, ଠିକ ଅଛି ଆଗକୁ ଭଲ ହେଇପାରେ ଆଗକୁ ଆଉ ଖରାପ ବି ହେଇପାରେ, ସେଇଟା ଆପଣ ଖାଲି ଜାଣିପାରିବେ। ମୁଁ ସେଥିରେ କିଛି କହିବାକୁ ଚାହୁଁନି, ମୁଁ କିନ୍ତୁ କହିଦିଏ କ'ଣ ଗୋଟେ ଫିଡ଼ବ୍ୟାକ୍ ଦେଲେ ଯୋଉ ହୋଟେଲ ଯଦି ବାଇଚାନ୍ସ ଭିଡ଼ିଓଟା ପହଞ୍ଚିବ କି କ'ଣ ଯାହା ବି ଲୋକମାନେ ଜାଣିବେ କି ଯାହା ବି, ତ ସେମାନେ କହିବେ ନାଇଁ ଏଇ ଜିନିଷଟା ଆମେ ଟିକେ ବାଗେଇବା, ବୁଝିଲେ ମୁଁ ସେଇଥିରେ ଫିଡ଼ବ୍ୟାକ୍ ଦେବି ନା କି ମୁଁ କେଉଁ ହୋଟେଲକୁ ଖରାପ କରିବାକୁ ହୁଏ କି କ'ଣ, ବୁଝିପାରିଲେ ତ ସେଇଟା ମୋର ଜମା ଇରାଦା ନାହିଁ, କାରଣ ମୋର ବି ସେମିତି ଗୋଟେ ଫେଭରେଟ୍ ହୋଟେଲ ଭାଇ ଚାଲି। ମୁଁ ଯଦି କହିଲି ନା ମୁଁ ଛୋଟବେଳର ଗୋଟେ ସ୍ମୃତି କହିଲି ମେମୋରି, ସ୍ପେଶିଆଲି ବଟର ପନିର ଖାଇବାକୁ। ହଁ ଆଜି କିନ୍ତୁ ବଟର ପନିର ମଗେଇନୁ କିନ୍ତୁ ବଟର ପନିର ନିଶ୍ଚୟ ଭଲ ଲାଗିବ। ମାମାଙ୍କର ଇଚ୍ଛା ଥିଲା ଫ୍ରାଇଡ୍ ରାଇସ୍ ଖାଇବାକୁ, ମାମା ତମକୁ ବଢିଆ ଲାଗିଲା ନା? କଣ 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 ଜୋରେ କହ, ଚିକେନ ଭଲ ଲାଗିଲା, ଚିକେନ ଭଲ ଲାଗିଲାନି, ଚିଲି ଚିକେନ ଟା ତମେ ବି ତ ହାଫ ପରି ଖାଇଲାନି, ନେଇକି ଖାଇଲା ଭଲ ଲାଗିଲା ନା? ବୋଲେ ଯାଉ ସିଏ କହିଛ ବୋଲି ଗୋଟିଏ ଆଇଟମ ବହୁତ ବଢିଆ ଥିଲା, ଯୋଉଟା କି ସେମାନେ ଟିକେ ଟିକେ ଖାଇକି ଯାଉ ମନ ଶାନ୍ତି। ଖରାପ ଜିନିଷଟା ଆମେ ଭଲ କହିବୁନି, ଭଲ ଜିନିଷଟା ଖରାପ କହିବା ଠିକ ନୁହଁ ନା, ଯେଉଁ ଜିନିଷଟା ଯାହା ଲାଗିଲା ସେ ମୁଁ କହିଦେଲି, ଠିକ ଅଛି ଚାଲନ୍ତୁ। ଆଜି ସଣ୍ଡେଟା ଏଇଭଳିଆ ଗଲା ଭାଇ, ଚାଲେ ବାଟରେ ଗଲାବେଳେ ଟିକେ କଲର ବାଟ ଗୋଟେ କେଜି ଜଣ ଘରୁ ନେଇଯାଏ କଷିକି ଖାଏ, ମନଟା ଶାନ୍ତି ହବ ନହେଲେ। ଆରେ କିଛି ଖାଇଲାଟା ଲାଗିଲାନି କ'ଣ, ମୁଁ ନା ତ ସେ ମଇଦା ମଇଦା ଖାଇଥିଲି ଆଉ ସେଥିରୁ ଚିଲି ଚିକେନ୍ରୁ କେତେ ଦୁଇ ପିସ୍ ଖାଇଲି, ତିନି ପିସ୍ ଖାଇଲି, ଆଉ ଖାଇ ଇଚ୍ଛା ହେଲାନି, ଆଉ ସେତିକି ତ ଖାଇଛି ଆଉ କ'ଣ, ଆଉ କ'ଣଟା ଖାଇଲି କେମିତି, କିଛି ସକାଳୁ ତ କିଛି ଖାଇଲି ନା। ତ ସାଙ୍ଗମାନେ ଆମେ ଚାଲିଲେ ଏବେ ଘରକୁ, ଦେଖାବା ଗୋଟେ ବଡ଼ ବ୍ଲଗ୍ରେ ଆଜି ଭିଡ଼ିଓ କେମିତି ଲାଗିଲେ ସେ କମେଣ୍ଟ କରି କହିବେ, ଯଦି ଟିକେ ବି ଭଲ ଲାଗିବ ଲାଇକ୍ ସେୟାର କରିବା ଭୁଲିବନି। ଚାଲନ୍ତୁ ରହିଲି, ଜୟ ଜଗନ୍ନାଥ। Tell me pretty lies, look me in the face, tell me that you love me, even if it's fake.